ଆମେ ବାହାରି ଯାଉଛୁଁ ପିଲାମାନେ ନରସିଂହନାଥ ବସ୍ତି ବୋଲବମ୍ ଯେନ୍ଟାକି ଆମର ଗାଁ 30 କିଲୋମିଟର ଅଛି ନରସିଂହନାଥ ବାହାରି ଯାଉଛୁଁ ପିଲାମାନେ ନରସିଂହନାଥ 11 ବଜେ ଗାଦି ଗୁଡ଼ିକରି ପାନ୍ ଧରିକରି ଆମର ଜର୍ନି ଇହାଦେ ଷ୍ଟାର୍ଟ ହେସି ଆମର କପିଲ ଧାର ଯେତେ ବି ତକଲିଫ କରିବ ଲେକିନ ପୁରା ଏତେ ବଢ଼ିଆ ସିନେମା ଗଲି ପାଇବ ଦେଖ ପୁରା ଫାଇନ୍ ପଡ଼ୁନି ଶାବାସ ବେଟା ବହୁତ ବଢ଼ିଆ ମୁନ୍ ସମ୍ଭ କେନ୍ତା ବାଟ ଦେଖ କେନ୍ତା ସବୁ ଭଲ ଲାଗୁଛେ ଫିଲହାଲ ଖାଲି ଗୋଡ଼ କେତେ କଷ୍ଟ ହେନିକି ଯିବା ପାନ୍ ପଡ଼ୁଛି ଯେନ ସେନା ପାନ୍ ପଡ଼ୁଛି ହେନିକି ଯିବାର ଅଛି ଆମକୁ ପୁରା ଚାଲି ଚାଲି ହାଲତ ଜାଣି ଗଲାନ ହାଲତ ଦେଖିପାରୁଥିବ କେନ୍ତା ହେଲା ବୁଆନି କହ ନ ବୁଆ ବୁଲ ବୁଲାଏ ସେଟା ଆମର ଦେଖ ମୋଟୁ ମୋର ସାଙ୍ଗମାନେ ସବୁ ଚଘୁଛନ୍ ଆଉ କେନ୍ତା ରାସ୍ତା ଦେଖ ଏଇଟା ଆଉ ଫିଲହାଲ ତ ଆମେ ଚଘୁଛୁ କେନ୍ତା କେନ୍ତା ହେବା କି ଜାଣି ଦେଖ ପିଲେ ମାନେ କେନ୍ତା ବାଟ ଯାଉଛନ୍ ଇଲେ ଦେଖ ପିଲାମାନେ ଗାଧୁଛନ୍ ଆର ଆମର ବିକ୍ରମ ଦା ଦେଖ ଗାଧି ସାରିଲା ନ ଚିନ୍ ଟବାକ ଡମ ଡମ ଗାଧରେ ଗାଧରେ ଏତେ ଦେଖ ପିଲେ କେନ୍ତା ଗାଧୁଛନ୍ ଦେଖ ସବେ ଆଉ ପିଲାମାନେ ବାଟ ଦେଖି ପାରୁଥିବ କେନ୍ତା ବାଟ ଅଛେ ପୁରା ଇଏ ନେଲେ ପୁରା ସିଧା ଆମ ସାଙ୍ଗମାନେ ସବୁ ଗଲେ ନ ଏଇଟା ଆମର ଭାଇ ସାଙ୍ଗ ଅଛୁ କେନ୍ ଭାଇ ତୁମକୁ ଦେଖିନେ ସେଠିକି ଦିଅ କେନ୍ ଭାଇ ଆମର କ୍ଷୀର ଭାଇ ଦେଖ ଏଇଟା ଆମେ ଦୁଇ ଜଣ ଉତରୁଛୁ ଆଉ ତଲେ ଆମ କାକା ମାନେ ଅଛନ୍ ପଛାଡ଼େ ଆମର ହଉଛନ୍ ଏଇଟା କେନ୍ତା ବାଟ ଦେଖ ଆମେ ଯାଉଛୁ ଆଉ ପିଲେ ମାନେ ଆମେ ଫିଲହାଲ ଅଧା ଦୁଇ ଯାଏ ପହଞ୍ଚିଛୁ ଆମର ଭ୍ୟା ସାଙ୍ଗେ ଆଉ ଟିକେ ଧରି ଆସେ ହେନ ଭୀମ ବାଟି ଅଛେ ପରେ ଏଠିରେ ତୁମକୁ ଆଗେ ଗଲେ ଦେଖାମା ହେ ଭିଡ଼ିଓ ଆଉ ଏଇଟା କେନ୍ତା ବାଟି ଅଟିଛୁ ଦେଖ ଆଉ ଏଇଟା ଦାଦା ମାନେ ଆସୁଛନ୍ ଏଇଟା ଆଗେ ଯେନ୍ତା କେନ୍ତା ଆମ ଗାଁ ଆମର ଖାର ଆସୁଛ ଫାଇନାଲି ପିଲାମାନେ ଦେଖ ବିମୁଡ଼ା ଆମେ ପହଞ୍ଚି ସାରିଲୁ ନ କାଏ ଓହର ଜାଣ ଭୀମ କେ ଗଦା ଏ ଠିକ ଠିକ ଆରେ ବଡ଼ ସାର ହେନ୍ତୁ ଆମର ନି ଦେଖିରେ ବାଟି ଗଲେ ବାଟି ତ ହରିଛେ କଥା ଲାଗାଥେ ଦେଖ ଯେନ୍ଟାକି ଇନ ବାଟି ଥିଲା ଆମର ଇ ଜାଗା ଏନ୍ତା ଇ ଜାଗା ବାଟି ଥିଲା ହେଟା ସୂର୍ଯ୍ୟ ନେଇ ଯାଇଛନ୍ ବାକି ଲାଗୁଛେ ନା ବାଟି ଗୋଟା କିଛି ନାଇଁନ ଯଉ ଏଥର ଉପରକେ ଯିମା ଏଟା ବି ଦେଖ ସବୁଆଡ଼େ ଜାଗା ଯେନ୍ତା ଅଛେ ପୁରା ଭଲ୍ସେ ଦେଖ କେନ୍ତା ଗୁମ୍ଫା ଗୁଟେ ଅଛେ ବଡ଼ ପଡ଼େଟେ ଗୁଟେ ଏଇଟା କହସନ୍ ବି ମଡ଼ବା ପରେ ଖାଇବା ଲାଗି ବି କାଣା ଅଛେ ଏନ ଖାଇବା ବୋଲେ ଦେଖ ପିଲାମାନେ ହାତେ ଆମେ ପଲି ଉପରକେ ପଲେଇଛୁ ଫାଇନାଲି ଏତ୍କି ଉପରକେ କାଣା ହେବ ବୋଲି ମାନେ ଆମର ପାଟି ଦେଖ ଇଟା ଅଛନ୍ ଇଟା ଆଗରେ ଆସି କେତେବେଳେ ହେଲାନ ଆଜ୍ଞା ମାନେ ଟିକେ କହୁନ୍ ଅଧା ଘଣ୍ଟା ହେଲାନ ବାସି ପୁସା ବନେଇଛ ବାଲ୍ ଦେଖ ଚିନା ବାଦାମ କହୁଛନ୍ ଭାଇ ଲାଗୁଛି କେନ୍ତା ଚିନା ବାଦାମ କହୁଛନ୍ ହୋଲି କହୁଛନ୍ ଏନ୍ତା ଏନ୍ତା ଜିନ୍ଦଗି ତୁ ବୋଲ ଫିଲହାଲ ଆମେ ଅଛୁ ଭୀମଡ଼ବାର ଉପରେ ଦେଖିପାରୁଥିବ ତଲେ କେନ୍ତା ଯାଉଛନ୍ତି ଚାଲ ପିଲେ ମାନେ ତୁମକୁ ବଢ଼ିଆ ବଢ଼ିଆ ଆଗେ ଜାଗା ଦେଖାମି ପୁରା ବିନ୍ଦାସ ଜାଗା ପାଇବ ପୁରା ଏତେ ବଢ଼ିଆ ଜାଗା ଯେନ୍ତା କହ ନ ଆର ବର୍ଷ ଆମେ ଯାଇଥିଲୁ ବୋଲେ ଧୁମ୍ ପେନ୍ ଥିଲା ପେନ୍ ବସୁଥିଲା କେତେ ବଢ଼ିଆ ଲାଗୁଥିଲା ଆର ବର୍ଷ ଆମେ ଯାଇଥିଲୁ ଯେ ମାନେ ଏଇଟା ପଥର କେନ୍ତା ଥୋଉଛନ୍ ଯେ ପଥରକେ ପଥର ପଥରକେ ପଥର ଦେଖ ଆର ବର୍ଷ ତ ଆମେ ପଥର ପଥର କିଛି ନା ଥୋଇ ଏ ବର୍ଷ ଥିମାକେ ବୋଲୁଛୁ ବୋଲେ ନା ଥୋଉନ ଲେଟ୍ ହେବା ବୋଲି କରି ଏଇଟା ଦେଖ ମୋର ସାଙ୍ଗ ଏଇଟା ମୋର ଭେ ଗୋଟିଏ ଦେଖ ଦେଖ କେନ୍ତା ପଥର ଥୋଉଛନ୍ ଏଇଟା ପଥର ଥୋଇଲା ଭଲ ପନିଆ ଟାଇପ୍ ଇଏ ବଡି ଅଚ୍ଛି ବାତ କହି ଆପ ହଁ ଯେ ବରେ ପଥର ଥିବଲା ବରେ କାଣ ମାଙ୍ଗଲା ଟି ପଚରାମା ଆସ ମେରେ ପାର ଆଇଡି ପୁରା ରିଅଲ ହୋ ଆରେ କେନା କେ ଚାହତେ ହୋ ପୁରା ବୁଢା ହତଲେ ଆମେ ଖେଲମା ଫିର ପାର ଛୁଆ ବି ଖେଲୁ ଏନ୍ଦା କହିଛୁ ଓ ଭାଇ
मारो मुझे मारो मारो मुझे मारो मारो नहीं ये मजाक हो रहा है एक सेकंड यार मजाक हो रहा है यार हमारा भाई भी आओ पूरा आईडी पूरा हम फिर खा गए जमार वाले તમે એટકી કોસ કહા લાગી કરું છે પ્રભુ તમે તો શિવ માં આધન આવો દુખો શુકર લાગી આકે ચાલ આકે ચાલ હે પ્રભુ જેટા કાર્તિક હોય કે ગણેશ પ્રભુ ઇદા નંદી ગુરકુટી હે પ્રભુ યા દેખો છોટ છાય બાબુ ઉડે છોટે ગુડે જો છન દેખો આલી બોલવા પ્રકટ હેલી बोल रे बोल बम आगे वाले पीछे वाले बोलो माने कितने बढ़िया जगह गुटे देखामी देखो दुकान कितना रिया है देखो कितने बढ़िया जगह एक जगह यार जो देखो से हां नोटे ए थी तरिया दिखा बैठा है कितने देखो पीले कितने बढ़िया जगह फटा भी चलो जो बुआ बुआ जिन बाढ़ जे इति चलब काना पिले माने आसबो जे जे बोल बम जिबार जाहु जो नरसिनाटु हरि शंकर हबो एरा बे खाली पादे बोल बम जिबो केते सुख लाखी काना लाखी तुमको जना पड़ी जिबा एरा खाली गुडा चलबो देखो हमर बाबू माने केन चालु छन जे सब हे केते सुंदर लागो ए पिले माने केन लागो छे कोना रे कोना भरा ए राजा घर देखा पिले मैंने जेनटा कि रजा बनला बनला दूर के सीमेंट के चढ़े कहली दूर के बोली सीमेंट के चढ़े मुझे भावुछे तुमको आके गल राजा घर देखा धीरे धीरे बाट जाऊ पचपति मो राजा घर अच्छे मोटे राजा घर मुई बोले थी इसकी धुर आसी धुर तो मैं सुनने पे थे आरा पड़ते हैं इसकी धुर के सीमेंट अंचे बोल छे मुई एटा मन दे छला हां ए दे महा का धुर दे चला आगे को के चल हां आसी पूरा गंदा लागो छे कह पूरा इसकी बढ़िया है गुलगुला ए के हां ता गुलगुला बसे छे रे बाबा ने ए गोड़ के पहाड़ छतका बैठी छे हल्दिया हो रहा जनता जना छे देखा आपने लापरवाही का नतीजा है ऐसे ही पोलियो की खुराक न लेने से पोलियो आपके बच्चे को पकड़ सकता है हम हरसंग्रह पहुंची आलू इरा जस आगे इरा के पहुंची जो हार से हरसंग्रह ना के हरसंग्रह बड़े पूरा बरकस में लागी छे जेटा के पूरा बोलू हमरो धमटे या ते जे रे भेड़ सन पूरा जेते दे बहुत बड़ा सन जेटा जेनटा के देखी पार्थ के महल अच्छे गाधवार देख के गाधुन देख धूमटे पूरा कण कह पे गाधुन गाधुन जे पे मैंने के सुन देख ये पूरा सब हम पटे देख के हेलो पिले मैंने गुड मर्निंग भल थी आम अच्छे हरसंघर के भिड़ सर सब आड़े कह देखी पार्थे देख बटू आज हम गाधी जाऊ सकाल सकाल गाधी जाऊ पचपति भिड़ पूरा